ଚାଷୀମାନଙ୍କୁ ଗୋଟିଏ ପରେ ଗୋଟିଏ ଗିଫ୍ଟ। ଏହି କାମ କଲେ ଖାତାକୁ ଆସିବ 20,000 ଟଙ୍କା। ଚାଷୀଙ୍କୁ ଲଗାତାର ଉପହାର। ଏହି ସର୍ତ୍ତ ପୂରା କଲେ ଖାତାକୁ ଆସିବ ଡବଲ ଟଙ୍କା। ଜାଣନ୍ତୁ ସବୁକିଛି। ଦେଶରେ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହା ବ୍ୟତୀତ କୃଷକଙ୍କ ଆୟ ବୃଦ୍ଧି ପାଇଁ ଅନେକ ସରକାରୀ ଯୋଜନା ମଧ୍ୟ ଉପଲବ୍ଧ। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା, ପିଏମ୍ କୁସୁମ। ଏହି ସରକାରୀ ଯୋଜନା ଅନୁଯାୟୀ କୃଷକମାନଙ୍କୁ ସୌର ପମ୍ପ ସ୍ଥାପନ ପାଇଁ ବିପୁଳ ସବସିଡି ଦିଆଯାଉଛି। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନେ 60% ସବସିଡି ସହିତ ନିଜ କ୍ଷେତରେ କିମ୍ବା ବର୍ଜ୍ୟବସ୍ତୁରେ ସୌର ପମ୍ପ ଲଗାଇ ପାରିବେ। ଏହି ସରକାରୀ ଯୋଜନାର ଉଦ୍ଦେଶ୍ୟ ପ୍ରଦୂଷଣ ମୁକ୍ତ ଜଳସେଚନ ହୋଇଥିବା ବେଳେ ଏହା କୃଷକମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଟେନସନ ବିନା ନିୟମିତ ରୋଜଗାର କରିବାରେ ମଧ୍ୟ ସାହାଯ୍ୟ କରିବ। ଏହି ଯୋଜନା ଅଧୀନରେ କୃଷକମାନେ ସବସିଡିରେ ସୌର ପ୍ୟାନେଲ ପାଆନ୍ତି। ଏହା ମାଧ୍ୟମରେ ସେମାନେ ବିଦ୍ୟୁତ ଉତ୍ପାଦନ କରିପାରିବେ। ସେମାନେ ଆବଶ୍ୟକ କରୁଥିବା ବିଦ୍ୟୁତ ଖାଇବା ପରେ ଅବଶିଷ୍ଟ ବିଦ୍ୟୁତ ବିକ୍ରୟ କରି ଅତିରିକ୍ତ ଆୟ ମଧ୍ୟ କରିପାରିବେ। 2019ରେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଆରମ୍ଭ କରାଯାଇଥିଲା। ସେବେଠାରୁ ଏହି ଯୋଜନା କ୍ରମାଗତ ଭାବରେ ବିସ୍ତାର ହୋଇଆସୁଛି। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ ଏକର ପିଛା ଲକ୍ଷ ଲକ୍ଷ ଟଙ୍କା ଆୟ। କୃଷକମାନେ ସବସିଡିରେ ସୌର ପ୍ୟାନେଲ ପାଆନ୍ତି। ଏହା ମାଧ୍ୟମରେ ସେମାନେ ବିଦ୍ୟୁତ ଉତ୍ପାଦନ କରିପାରିବେ। ଏହି ଯୋଜନା ବୈଦ୍ୟୁତିକ କିମ୍ବା ଡିଜେଲ ଚାଳିତ ଜଳସେଚନ ପମ୍ପଗୁଡ଼ିକୁ ସୌର ଚାଳିତ ପମ୍ପରେ ପରିଣତ କରିପାରିବ। ପ୍ରଥମେ ଆମେ ଜଳସେଚନ ଉଦ୍ଦେଶ୍ୟରେ ସୌର ପ୍ୟାନେଲରୁ ଉତ୍ପାଦିତ ବିଦ୍ୟୁତ ବ୍ୟବହାର କରିବୁ। ଏହା ବ୍ୟତୀତ ବଳକା ବିଦ୍ୟୁତ ବିଦ୍ୟୁତ ବିତରଣ କମ୍ପାନୀ ଡିସ୍କମ୍କୁ ବିକ୍ରି ହୋଇପାରିବ ଏବଂ 25 ବର୍ଷ ପାଇଁ ଆୟ ହୋଇପାରିବ। ଏହାର ଅର୍ଥ ହେଉଛି ଏହି ଯୋଜନା 25 ବର୍ଷ ପାଇଁ ଆୟ ନିଶ୍ଚିତ କରେ। ଚାଷୀମାନେ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିବା ପରେ ଅବଶିଷ୍ଟ ବିଦ୍ୟୁତ ବିକ୍ରୟ କରି ଭଲ ଆୟ କରିପାରିବେ। ଏକ ସୌର ପ୍ୟାନେଲ 25 ବର୍ଷ ପର୍ଯ୍ୟନ୍ତ ରହିବ। ରକ୍ଷଣାବେକ୍ଷଣ କରିବା ମଧ୍ୟ ବହୁତ ସହଜ। ଏହା ସହିତ ଜମି ମାଲିକ କିମ୍ବା କୃଷକ ଆସନ୍ତା 25 ବର୍ଷ ପାଇଁ ପ୍ରତିବର୍ଷ ଏକର ପିଛା 60,000ରୁ 1 ଲକ୍ଷ ଟଙ୍କା ଆୟ କରିପାରିବେ। ଏହି ଯୋଜନା ଅଧୀନରେ କୃଷକମାନେ 60% ସବସିଡି ପାଇପାରିବେ। ଚାଷୀଙ୍କୁ ସେମାନଙ୍କ ଜମିରେ ସୌର ପ୍ୟାନେଲ ସ୍ଥାପନ ପାଇଁ ମାତ୍ର 10% ଦେବାକୁ ପଡ଼ିବ। କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୃଷକମାନଙ୍କୁ 60% ସବସିଡି ଜମା କରନ୍ତି। କେନ୍ଦ୍ର ଏବଂ ରାଜ୍ୟରୁ 30% ସବସିଡି ଉପଲବ୍ଧ। ବ୍ୟାଙ୍କରୁ 30% ଲୋନ୍ ମଞ୍ଜୁର ହେବ। କୃଷକମାନେ ସେମାନଙ୍କର ଆୟ ସହିତ ଏହି ଲୋନକୁ ସହଜରେ ପରିଶୋଧ କରିପାରିବେ। ଏଥିରୁ କୃଷକ ସମବାୟ ସମିତି, ଖଣ୍ଡପୀଠ, କୃଷକ ଗୋଷ୍ଠୀ, କୃଷକ ଉତ୍ପାଦକ ସଂଗଠନ, ଜଳ ବ୍ୟବହାରକାରୀ ସଂଘ ଉପକୃତ ହେବେ। ସୌର ପମ୍ପ ସ୍ଥାପନ ପାଇଁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ପାଇଁ କିପରି ଆବେଦନ କରିବେ? ସରକାରୀ ୱେବସାଇଟ୍ ରେ .gov.inରେ ଏହିପରି ଆବେଦନ କରାଯାଇପାରିବ। ପ୍ରଥମେ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ମୂଳ ପୃଷ୍ଠାରେ ସ୍କିମ୍ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ। ଏହାପରେ ଆପଣଙ୍କର ବିବରଣୀ ପ୍ରବେଶ କରନ୍ତୁ। ଏହି ଯୋଜନା ବିଷୟରେ ସୂଚନା ପାଇବାକୁ ଆପଣଙ୍କର ନୋଡାଲ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଫେବୃଆରୀରେ 10 ନିୟୁତ ପରିବାରକୁ ଛାତର ସୌର ୟୁନିଟ୍ ସ୍ଥାପନ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଏପର୍ଯ୍ୟନ୍ତ 8 ଲକ୍ଷ ଆବେଦନ ଗ୍ରହଣ କରିଥିବା ଜଣାଯାଇଛି। ସୌର ଶକ୍ତି ବ୍ୟବହାର କରିବା ଦ୍ୱାରା ବିଦ୍ୟୁତ ଏବଂ ଡିଜେଲର ମୂଲ୍ୟ ହ୍ରାସ ହୁଏ ଏବଂ ପ୍ରଦୂଷଣରେ ମଧ୍ୟ ଉନ୍ନତି ହୁଏ। ଏକ ସୌର କାରଖାନା ସ୍ଥାପନ କରିବାକୁ ବିଦ୍ୟୁତ ସବଷ୍ଟେସନ ଠାରୁ ଜମି 5 କିଲୋମିଟର ମଧ୍ୟରେ ରହିବା ଜରୁରୀ। କୃଷକମାନେ ନିଜେ ସୌର କାରଖାନା ସ୍ଥାପନ କରିପାରିବେ କିମ୍ବା ଜଣେ ଠିକାଦାରଙ୍କୁ ଜମି ଲିଜ୍ କରିପାରିବେ। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ନ୍ୟୁଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।